କମ୍ପ୍ୟୁଟରର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ବ୍ରିଟେନ୍, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ୍। କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 11, ଅପସନ୍ ବି 10, ଅପସନ୍ ସି 12, ଅପସନ୍ ଡି 13। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ବି 10। ଭାରତର ପ୍ରାଚୀନ ଭାଷାର ନାମ କ'ଣ? ଅପସନ୍ ଏ ହିନ୍ଦୀ, ଅପସନ୍ ବି ସଂସ୍କୃତ, ଅପସନ୍ ସି ପାଲି, ଅପସନ୍ ଡି ବଙ୍ଗାଳୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ବି ସଂସ୍କୃତ। ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତି କ'ଣ? ଅପସନ୍ ଏ ହାମ୍ପି, ଅପସନ୍ ବି ଗୋମତେଶ୍ୱର, ଅପସନ୍ ସି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅପସନ୍ ଡି ହରମନ୍ଦିର ସାହିବ। ଏଠାରେ ସଠିକ ଉତ୍ତରଟି ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଭାରତର ସବୁଠାରୁ ଦୀର୍ଘତମ ରାଜପଥ କ'ଣ? ଅପସନ୍ ଏ NH 44, ଅପସନ୍ ବି NH 48, ଅପସନ୍ ସି NH 27, ଅପସନ୍ ଡି NH 52। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଏ NH 44। ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଅପସନ୍ ଏ ଓଡ଼ିଶୀ, ଅପସନ୍ ବି ଛଉ, ଅପସନ୍ ସି ଗୋଟିପୁଅ, ଅପସନ୍ ଡି ଡାଲଖାଇ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶୀ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 11, ଅପସନ୍ ବି ଅଗଷ୍ଟ 15, ଅପସନ୍ ସି ଜାନୁଆରୀ 26, ଅପସନ୍ ଡି ଜୁନ୍ 5। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଗଷ୍ଟ 15। ଜଣେ ସାଧାରଣ ମଣିଷର କେତୋଟି ଦାନ୍ତ? ଅପସନ୍ ଏ 18, ଅପସନ୍ ବି 10, ଅପସନ୍ ସି 32, ଅପସନ୍ ଡି 30। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ସି 32। ଆଧାର କାର୍ଡରେ କେତୋଟି ନମ୍ବର ଥାଏ? ଅପସନ୍ ଏ 8, ଅପସନ୍ ବି 10, ଅପସନ୍ ସି 11, ଅପସନ୍ ଡି 12। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଡି 12। ଭାରତର ବଡ଼ ସହରର ନାମ କ'ଣ? ଅପସନ୍ ଏ କଲିକତା, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଚେନ୍ନାଇ, ଅପସନ୍ ଡି ଦିଲ୍ଲୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ।